ହଁ ପ୍ରଥମ ଗେଟ୍ ତ ମୋତେ ଜନସାଧାରଣ କ୍ରସ୍ କରାଇ ଦେଇଛନ୍ତି ମୁଁ ଅଛି। ସେମାନେ କହିଲେ କାଲି ପରଦିନ ଆଡ଼େ ଯଦି ସେ ଏଇ ଗେଟ୍ ଯଦି ନ ଖୋଲନ୍ତି, ଯଦି ଏମିତି ହିଁ ମୋତେ ରଖନ୍ତି, ତାହେଲେ ସେ ସେଇ ଗେଟ୍କୁ ବି ଭାଙ୍ଗିକି ମୋତେ ପଶେଇବେ ବୋଲି କହିଛନ୍ତି। କିନ୍ତୁ ନାଇଁ, କେହି ଆସିନାହାନ୍ତି। ଦେଖୁଛନ୍ତି ତ ଏତେ ଜନସାଧାରଣ ଆସିଲେ, ଏତେ ଜନସାଧାରଣ ଆସିଲେ ଭାଙ୍ଗିଲେ ବି ଗେଟ୍, କେହି ଆସିନାହାନ୍ତି। ଯିଏ ସତରେ ଥାଏ, ଯିଏ ନ୍ୟାୟରେ ଥାଏ, ଯିଏ ଲଢ଼େଇ କରେ ନ୍ୟାୟ ପାଇଁ, ତାକୁ ଜନସାଧାରଣ କ'ଣ ଭଗବାନ ବି ସାହାଯ୍ୟ କରିବେ। ମୋତେ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ସେମାନେ ସାହାଯ୍ୟ କରୁଛନ୍ତି, ଭଗବାନ ବି ମୋତେ ସାହାଯ୍ୟ କରୁଛନ୍ତି ଜନସାଧାରଣଙ୍କ ତରଫରୁ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଅନୁରୋଧ କରିବି, ଏତେ ସବୁ ହେଲା ପରେ ବି ଏ ଯେଉଁ ଅଡ଼ିଓ ଭିଡ଼ିଓ ଭାଇରାଲ୍ କରି ଯେଉଁ ଡରଉଛନ୍ତି, ଏ ଯେ ଆଉ ବନ୍ଦ କରନ୍ତୁ। ଆଉ ମୋ ପାଖେ ଏମିତି ହେଲେ ବହୁତ ଅଡ଼ିଓ ଭିଡ଼ିଓ ଅଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ଫୋନ୍ ମୋ ଘରେ ମନା କରୁଛନ୍ତି ଜବରଦସ୍ତି କି ଏମିତି ଭାଇରାଲ୍ କରେନି ବୋଲି। ଆମେ ଯାହା ବି ଦେବା କୋର୍ଟ ମାଧ୍ୟମରେ ଦେବା, ସେଇଥିପାଇଁ ମୁଁ ଦେଉନି। ଆଉ ଯଦି ସେ ଏମିତି କରନ୍ତି, ମୁଁ ବାଧ୍ୟ ହୋଇକି ଯାହା ବି ଅଛି ମୋ ପାଖେ ମୁଁ ଭାଇରାଲ୍ କରିବା ପାଇଁ ବାଧ୍ୟ ହେବି। ଏଠି ରାନ୍ଧିବୁ, ଏଠି ଖାଇବୁ, ଆଉ ଏଠି ତଳେ ହିଁ ଯେମିତି ଶୋଉଥିଲୁ ସେମିତି ଶୋଇବୁ। ଆଉ ମୋ ସହିତ ପ୍ରମିଳା ମା ରହିଛନ୍ତି, ସେ ଲାଷ୍ଟ ପର୍ଯ୍ୟନ୍ତ ବି ରହିବେ। ସେ ତ କୋର୍ଟର ଅବମାନନା କରୁଛନ୍ତି ଆଜ୍ଞା, ଦୁନିଆ ଜାଣିଲେଣି। ମାନ୍ୟବର ଏସଡିଜିଏମ୍ ସାର୍ ଜାଣିକି ବି ଦୁଇଥର ସେ କୋର୍ଟକୁ ଅବମାନନା କରିଛନ୍ତି ସେଇ ମର୍ଡରରେ, ପୁଣି ଆଉଥରେ ସେଇ ମର୍ଡର ଦେଲେ। ମୁଁ କ'ଣ କହିବି, ମୁଁ ବି ସେମିତି କେତେ କ'ଣ ହେଲା ଛାଡ଼ିବିନି। ସେ ଗ୍ରହଣ ନ କରନ୍ତୁ, ମୁଁ ବି ଛାଡ଼ିବିନି। କ'ଣ ହେଲା, ଦୁଇଟା ଯାକ ସେମ୍ କା। ମୁଁ ନିଜେ ଭାଙ୍ଗିବିନି, ମୁଁ ଆଗରୁ କହୁଛି ମୁଁ ଲିଗାଲ୍ରେ ଅଛି, ଲିଗାଲ୍ରେ ରହିବି। ଆଉ ଏଇଟା ଯେଉଁ ବରହମପୁରରୁ ଯେଉଁମାନେ ନେଇଛନ୍ତି ଲେଡ଼ିଜ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କହିଛନ୍ତି ଯେ ଦୁଇ ଦିନ ଭିତରେ ସେମାନେ ଯଦି ସେ କବାଟ ନ ଖୋଲନ୍ତି, ଭାଙ୍ଗିବା ପାଇଁ ସେମାନେ ବାଧ୍ୟ ହେବେ କହିଛନ୍ତି।